ଶୁଭେଚ୍ଛା ପିଲାମାନେ। ତୁମେ ଏଇ ଭିତରେ ମୁଁ ତୁମକୁ ସମାସ ପଢ଼େଇଥିଲି। ସମାସର ତୁମେ କର୍ମଧାରୟ ସମାସ ବହୁତ କମ୍ ଜଣ ପଢ଼ିଛ, ମୁଁ ଯେତିକି ଜାଣିଲି। ତ ଯେଉଁମାନେ ବି ପଢ଼ିନ, କୌଣସି ବି ଅସୁବିଧା କାରଣରୁ, ପଢ଼ିଦେବ ନିଶ୍ଚିତ ଭାବରେ ମୁଁ ଆଶା କରୁଛି। ତ ଆଜି ମୁଁ ଆଉ ଗୋଟେ ନୂଆ ବ୍ୟାକରଣ ଆମେ ପରେ ପୁଣି ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ଆଜି ମୁଁ ଗଦ୍ୟର ଗୋଟେ ବିଷୟ ପଢ଼େଇବି ତୁମକୁ, ଯାହାକି ଆମର ହେଉଛି, ଆ ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ଜାତୀୟ ଜୀବନ, ଆଉ ତାପରେ ପଢ଼ିଥିଲେ ଭାଷା ଓ ଜାତୀୟତା। ତ ଆଜି ଆମେ ପଢ଼ିବା ଆଉ ଏକ ନୂତନ ଗଦ୍ୟ, ସେଇଟା ହେଉଛି ବାମନର ହାତ ଆକାଶର ଚନ୍ଦ୍ର। ବାମନର ହାତ ଆକାଶର ଚନ୍ଦ୍ର। ଦେଖ ଛୁଆ, ତାର ରଚୟିତା ହଉଛନ୍ତି, ରଚୟିତା ପଣ୍ଡିତ ଗୋଦାବରୀଶ ମିଶ୍ର। ଯାହାଙ୍କର ଜନ୍ମ 1800, ଜନ୍ମ ହଉଛି 1886 ମସିହା ଏବଂ ମୃତ୍ୟୁ 1956 ମସିହା। ତାଙ୍କ ମାତାଙ୍କ ନାଁ ହେଲା ଅପ୍ସରା ଦେବୀ। ଆଉ ପିତା ହେଲେ ଲିଙ୍ଗରାଜ ମିଶ୍ର। ତାହେଲେ ଏତିକି ଆମେ ତାଙ୍କର ଜନ୍ମସ୍ଥାନ ହଉଛି ବାଣପୁର ସ୍ଥ ଶ୍ରୀନିବାସ ଶାସନ। ବାଣପୁର ଥାନାର ଶାଳିଆ ନଦୀ କୂଳରେ ଏ ଶ୍ରୀନିବାସ ଶାସନ ଅବସ୍ଥିତ। ତ ସେଇଠି ଜନ୍ମଗ୍ରହଣ କରିଥିଲେ କିଏ ନା ରଚୟିତା ବା ଗଦ୍ୟକାର ଆମର ଗୋଦାବରୀଶ ମିଶ୍ର, ଯିଏକି ସାରସ୍ୱତ ସାଧକ ଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ଅନ୍ୟ ପଞ୍ଚସଖା ଯୁଗ ମାନଙ୍କ ଭଳି ସେ ବି ଜଣେ ସାରସ୍ୱତ ସାଧକ ଥିଲେ। ତାଙ୍କର ସାହିତ୍ୟ ସାଧନା ଯଥେଷ୍ଟ ଥିଲା। ସେ ଯେ କେବଳ ଜଣେ ସାହିତ୍ୟିକ ଥିଲେ ତାହା ନୁହେଁ, ସେ ସମାଜ ସେବକ, ରାଜନୀତିଜ୍ଞ, ଏଇଭଳି ବିଭିନ୍ନ ପଦପଦବୀରେ ସେ ମଣ୍ଡନ କରିଥିଲେ। ତ ତାଙ୍କର ଯୋଉ ରଚିତ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋର ଜନ୍ମ, ତ ସେଇଥିରୁ ଏଇ ବିଷୟଟି ଆସିଅଛି। ସେଇ ଆତ୍ମଜୀବନୀ ଲେଖା ପାଇଁ ସିଏ ତାଙ୍କର ମରଣୋତ୍ତର ମୃତ୍ୟୁ ପରେ ସିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହେଇଥିଲେ। ତ ଏଇଭଳି ଥିଲେ ଗୋଦାବରୀଶ ମିଶ୍ର। ତାଙ୍କର ବାସ୍ତବ ଜୀବନ କେତେ ଦୁଃଖମୟ ଥିଲା, ସେଇ ତାକୁ ହିଁ ନେଇ ସିଏ ପାଥେୟ କରି ଲେଖିଛନ୍ତି ବାମନର ହାତ ଆକାଶର ଚନ୍ଦ୍ର, ଯାହାକି ତୁମେ ବିଷୟର ନାମକରଣରୁ ବୁଝିପାରୁଥିବ ଯେ ବାମନ ହେଇକି ଯେତେବେଳେ ଜଣେ, ବାମନ ମାନେ ସବୁଠୁ ଛୋଟ ପ୍ରାଣୀକୁ, ଆମର ମନୁଷ୍ୟ ସମାଜରେ ସବୁଠୁ ଯିଏ ଛୋଟ ତାକୁ ବାମନ ବୋଲି ଆଖ୍ୟା ଦିଆଯାଏ। ତ ସିଏ ଯଦି ଚନ୍ଦ୍ରକୁ ହାତ ବଢ଼ାଏ, ତାହେଲେ ସିଏ ହାସ୍ୟାସ୍ପଦ ହୁଏ ଏବଂ ପରିହାସର ପାତ୍ର ହୋଇଥାଏ। ସେଇଭଳି ପ୍ରତ୍ୟେକ ମଣିଷ ତାଙ୍କ ଜୀବନରେ ତାଙ୍କର ଯାହାର ଯେତିକି ତାଙ୍କର ପାଇବାର ସ୍ଥାନ, ତାଠୁ ଯଦି ଅଧିକ କିଛି ଆଶା ପୋଷଣ କରନ୍ତି, ସେତେବେଳେ ଲୋକମାନେ ତାଙ୍କୁ ଉପହାସ କରନ୍ତି। ତ ସେଇ ଉପହାସକୁ ନେଇକି ସେ ଆଜି ଲେଖିଛନ୍ତି ଏଇ ଆତ୍ମଜୀବନୀ, ଯୋଉଠିକି ସେ ସୂଚେଇ ଦେଇଛନ୍ତି ବେଳେବେଳେ ଦୁନିଆର ବହୁ ଡେଙ୍ଗା ଲୋକ ଚନ୍ଦ୍ରକୁ ହାତ ବଢ଼େଇ ମଧ୍ୟ ହାସ୍ୟାସ୍ପଦ ହେଇଥିବା ସ୍ଥଳରେ ବାମନ ମାନେ ମଧ୍ୟ ଚନ୍ଦ୍ରକୁ ଛୁଇଁବାରେ ସମର୍ଥ ଲାଭ କରିଛନ୍ତି। ତ କେମିତି ସାମର୍ଥ୍ୟ ଲାଭ କରିଛନ୍ତି, ସେଇ କଥା ସିଏ ଏଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଛନ୍ତି। ତ ଆମେ ବିଷୟଟିକୁ ପଢିବା, ବିଷୟ ପାଖକୁ ଯିବା। ତ ତାଙ୍କର କେତେ ଗୁଡ଼ିଏ ରଚନା ରହିଛି। ଯେମିତିକି ଆଲେଖିକା, କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତଗୁଚ୍ଛ, ଗୀତାୟନ ଆଦି କବିତା ଗ୍ରନ୍ଥ। ପୁରୁଷୋତ୍ତମ ଦେବ ମୁକୁନ୍ଦ ଦେବ ନାଟକ ତାଙ୍କର ଅଭାଗିନୀ, 1817, ଘଟାନ୍ତର ଓ ନିର୍ବାସିତ ଆଦି ଉପନ୍ୟାସ, ପଞ୍ଚବୀର ଏବଂ ପୁଆଣି ଘର ଗଳ୍ପ ସଂକଳନ ତଥା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ଶୀର୍ଷକ ଆତ୍ମଜୀବନୀ ତାଙ୍କ ସାରସ୍ୱତ ପ୍ରତିଭାର ଅମ୍ଳାନ ସ୍ୱାକ୍ଷର। ତ ବାମନର ହାତ ଓ ଆକାଶର ଚନ୍ଦ୍ର ତାଙ୍କ ଆତ୍ମଜୀବନୀର ଏକ ଅଂଶବିଶେଷ। ଏହି ଅଂଶରେ ସେ ତାଙ୍କର ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣା ସୂଚନା ଦେବା ସଙ୍ଗେ ସଙ୍ଗେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ବର୍ତ୍ତମାନ ତୁମେ ଯୋଉ ଭଳିଆ ପଢୁଛ, ସେତେବେଳେକାର ପାଠପଢ଼ାର ଯୋଉ ଢାଞ୍ଚା ବା ଯୋଉ ଡିଜାଇନ ଥିଲା, ତାହା ଟିକେ ଭିନ୍ନ ପ୍ରକାର ଥିଲା। ସେଇ ବିଷୟରେ ଏଠି ଉଲ୍ଲେଖ କରିଛନ୍ତି ସିଏ। ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ। କିନ୍ତୁ ଚନ୍ଦ୍ରକୁ ହାତ ବଢ଼ାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ସମ୍ପର୍କରେ ସୁଦ୍ଧା ଏକଥା କୁହାଯାଇ ପାରିବ। ତଥାପି ପୃଥିବୀର ଇତିହାସରୁ ଦେଖାଯାଏ, କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢ଼ାଇ ଅଳ୍ପାଧିକ କୃତକାର୍ଯ୍ୟ ହୋଇଛନ୍ତି। ବିଲାତରେ କୌଣସି ପିଲା ଅର୍ଥାଭାବ ଯୋଗେ ଚା ନ ପାଇପାରି ଗରମ ପାଣି ପିଇ ଶୀତ ନିବାରଣ କରୁଥିଲା। ପରେ ସେ ପ୍ରଧାନମନ୍ତ୍ରୀ ହେଲା। ଆମେରିକା ଯୁକ୍ତରାଜ୍ୟର ଗୋଟିଏ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ପଇସା ନ ପାଇବାରୁ ସଡ଼କ ଆଲୁଅରେ ବସି ପାଠ ପଢୁଥିଲା। ସେ ଦିନେ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଲା। ସେହି ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ଘଟିଥିଲା ପତ୍ର କୁଡ଼ିଆରୁ ରାଜପ୍ରସାଦକୁ। ବଙ୍ଗ ପ୍ରଦେଶକୁ ଜଣେ କୋରା ଲାଟ ଆସିଥିଲେ, ଯିଏକି ଦିନେ କୁଲି ବ୍ୟବସାୟରେ ଜୀବିକା ଉପାର୍ଜନ କରୁଥିଲେ। ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆର ରାଜ୍ୟ ପ୍ରତିଷ୍ଠା କରିଥିଲେ ଯେଉଁ ସାମରିକ ବ୍ୟକ୍ତି, ସେ ଜଣେ ସାମାନ୍ୟ କଚୁଆନର ପୁଅ। କଚୁଆନ ହେଉଛି ଯିଏ ଘୋଡ଼ା ପାଇଁ ଘାସ କାଟେ, ତାକୁ କଚୁଆନ କୁହାଯାଏ। ଇଟାଲୀର ସେ ଦିନର ଭାଗ୍ୟ ବିଧାତା ମୁସଲିନି ସେହିପରି ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ପୃଥିବୀ ବିଖ୍ୟାତ ହିଟଲର ଇଟାଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ରୁଷିଆର କର୍ଣ୍ଣଧାର ଷ୍ଟାଲିନ ମୋଚିର ପିଲା। ଆମ ଭାରତରେ ମଧ୍ୟ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ସାମାନ୍ୟ ପୂଜାରୀ ଘରେ ହୋଇଥିଲା। ଏଇ ସମସ୍ତଙ୍କ ଉଦାହରଣ ଏଥିପାଇଁ ଦେଇଛନ୍ତି ଆମର ଲେଖକ, କାରଣ ଏମାନେ ସମସ୍ତେ ପ୍ରାୟ ବାମନ ଭଳି ବହୁତ କ୍ଷୁଦ୍ରତାରୁ ଉଚ୍ଚତର ସ୍ଥାନକୁ ମଣ୍ଡନ କରିଥିଲେ ବା ଯାଇପାରିଥିଲେ। ସେମାନେ ସେଇ ଉଚ୍ଚ ଆସନରେ ଅଳଙ୍କୃତ ହେଇ ଦୁନିଆକୁ ଏଇ ଆଦର୍ଶ ଦେଖେଇଥିଲେ ଯେ ବାମନ ହେଲେ ମଧ୍ୟ ଜଣେ ଚେଷ୍ଟା କଲେ ଚନ୍ଦ୍ରକୁ ଛୁଇଁ ପାରିବ। ଏଥିରେ କୌଣସି ହାସ୍ୟାସ୍ପଦ କଥା ରହିନାହିଁ ବା ଏଥିରେ କୌଣସି ବହୁତ ଆଶ୍ଚର୍ଯ୍ୟଜନକ କଥା ନାହିଁ, ଯାହାକି ଉପହାସର ପାତ୍ର ଜଣେ ହେବ। ତେଣୁ ତୁମେ ଏଇ ଉଦାହରଣ ଗୁଡ଼ା ପଢ଼ିବ, ବୁଝିପାରୁଥିବ ଯେ ଏମାନେ ସମସ୍ତେ ବହୁତ ଗରିବ ଘରୁ ମଧ୍ୟ ଜନ୍ମ ହୋଇ ବିରାଟ, ଯେମିତିକି ଆମର ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ଯେ ନରେନ୍ଦ୍ର ଦାମୋଦର ଦାସ ମୋଦି, ଯାହାଙ୍କୁ ତୁମେ ପ୍ରଧାନମନ୍ତ୍ରୀ ରୂପରେ ଦେଖୁଛ, ସେ ଛୋଟ ଦିନରେ ତାଙ୍କ ବାପାଙ୍କ ରେଲୱେ ଷ୍ଟେସନରେ ଗୋଟେ ଚା ଦୋକାନ ଥିଲା, ସେଇଠି ଚା ସିଏ ବିକ୍ରି କରୁଥିଲେ ଏବଂ ସେଇଠୁ ସିଏ ପାଠ ପଢ଼ି ମଣିଷ ହେଇ ଦେଶର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଉଦାହରଣ ତୁମମାନଙ୍କ ପାଇଁ ଏଇ ବିଷୟ ବସ୍ତୁକୁ ପାଠ କରିବା ପାଇଁ। ତ ପୁଣି ଆମେ ଆଗକୁ ବଢ଼ିବା। ଏମାନେ ଯେ ବାମନ ହୋଇ ଜନ୍ମ ଲଭିଥିଲେ, ତାହା କିଏ ଅସ୍ୱୀକାର କରିବ? ବାସ୍ତବରେ ଏମାନେ ବାମନ ଭଳିଆ ଜନ୍ମ ଲାଭ କରିଥିଲେ। କୋଉଠି? ଏଇ ସମାଜରେ। କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝରୁଛନ୍ତି। ତାଙ୍କ କଥା କେହି ଜାଣୁନାହାନ୍ତି। କିନ୍ତୁ ସେମାନଙ୍କ ଭିତରୁ ଯିଏ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ଯେଉଁମାନଙ୍କ ଉଦାହରଣ ମୁଁ ଦେଲି, ଷ୍ଟାଲିନ ହୁଅନ୍ତୁ ବା ମୁସଲିନି ହୁଅନ୍ତୁ ବା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ହୁଅନ୍ତୁ, ଏମାନେ ସମସ୍ତେ ବାମନ ହେଇକି ମଧ୍ୟ ଚନ୍ଦ୍ରକୁ ଯେହେତୁ ସ୍ପର୍ଶ କରିଛନ୍ତି, ତାଙ୍କ ଜୀବନର ଚରମ ଉତ୍କର୍ଷରେ ସେମାନେ ପହଞ୍ଚି ପାରିଛନ୍ତି। ତେଣୁ ଏମାନଙ୍କୁ ନିଶ୍ଚିତ ଭାବରେ ଆମେ ଜାଣିବା ଏବଂ ଆମେ ମଧ୍ୟ ଜୀବନରେ କେମିତି ସେମିତି ହେଇପାରିବା, ସେଇ ଶିକ୍ଷା ଲାଭ କରିବା। କିନ୍ତୁ ସେମାନଙ୍କ ଭିତରୁ ଯେ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ବଡ଼ ହେଉଛି, ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି। କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ଅର୍ଥାତ୍ ଜୀବନରେ ଯିଏ ତାର ସଫଳତାକୁ ପାଇପାରୁଛି, ତାକୁ ଦେଖିଲେ ଲୋକମାନେ ବାହା ବାହା କହନ୍ତି, ଆଉ ଯେତେବେଳେ ଜଣେ ହାରିଯାଏ, ସେତେବେଳେ ତାକୁ ବାମନ ପରି ଉପହାସ କରନ୍ତି। ଏଇ କଥା ଏଠି ସେ ବର୍ଣ୍ଣନା କରିଛନ୍ତି। ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଥରେ ମୋତେ କହିଲେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ। ଅର୍ଥାତ୍ ଏଣ୍ଟ୍ରାନ୍ସ, ଦେଖ ପିଲାମାନେ, ଏଣ୍ଟ୍ରାନ୍ସ ହେଉଛି ମ୍ୟାଟ୍ରିକ ପରୀକ୍ଷା। ମ୍ୟାଟ୍ରିକୁଲେସନ। ତ ସେତେବେଳେ ମ୍ୟାଟ୍ରିକୁଲେସନ, ଯୋଉ ମ୍ୟାଟ୍ରିକ ପରୀକ୍ଷା ଏବେ ତୁମେ ଦଉଛ କ୍ଲାସ 10ରେ, ସେଇ ପରୀକ୍ଷାଟାକୁ ଏଣ୍ଟ୍ରାନ୍ସ କୁହାଯାଉଥିଲା। ତ ସିଏ ଯୋଉ ଗାଁ ସ୍କୁଲରେ ପଢୁଥିଲେ, କିଏ? ଗୋଦାବରୀଶ ମିଶ୍ର, ତାଙ୍କୁ ତାଙ୍କ ଶିକ୍ଷକ ମାଧବ ମିଶ୍ର ସେ କହିଲେ ଯେ ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ। ସେତେବେଳେ ଯିଏ ମେଟ୍ରିକ ପଢୁଥିଲା ତାକୁ ବହୁତ ଜ୍ଞାନୀ ବୋଲି ଧରାଯାଉଥିଲା, କାରଣ ଛୁଆମାନେ ପଢିବାର ସୁଯୋଗ ପାଉନଥିଲେ, ବହୁ ଦୂରରେ ସ୍କୁଲ ଥିଲା, ବହୁତ ମାନେ ଅସୁବିଧା ଥିଲା, ତେଣୁ ପଢିବା ପାଇଁ କୌଣସି ସୁଯୋଗ ନଥିଲା ତୁମ ଭଳିଆ। ମାତ୍ର ତୋ ପକ୍ଷରେ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢାଇବା ନ୍ୟାୟ। କଣ ପଢିଛି? ବହିପତ୍ର କିଣିବୁ, ଖରାପ ଧରିବୁ, ପ୍ରବାସରେ ଯାଇ ରହିବୁ, ସବୁ କରିପାରିଲେ ସିନା ହେବ। ଅର୍ଥାତ୍ ତାଙ୍କୁ ମେଟ୍ରିକ ପରୀକ୍ଷା ଦେବା ପାଇଁ ହେଲେ ବାହାରକୁ, ପ୍ରବାସ ମାନେ ବାହାରକୁ, ନିଜ ଗାଁର ବାହାର ସହରକୁ ଯିବା ପାଇଁ ପଡ଼ିବ। ଅର୍ଥାତ୍ ପୁରୀ ଟାଉନକୁ ଗଲେ ଯାଇକି ସେ ମାଟ୍ରିକ ପରୀକ୍ଷା ପାଇଁ ପଢ଼ିପାରିବେ। ତେଣୁ ସେଠକୁ ଯିବା ପାଇଁ ହେଲେ ବହି କିଣିବା ପାଇଁ ପଇସା ଦରକାର, ରହିବା ପାଇଁ ପଇସା ଦରକାର। ତେଣୁ ଏସବୁ କ'ଣ ସମ୍ଭବ ହବ ବୋଲି ତାଙ୍କ ଶିକ୍ଷକ ଭାବୁଛନ୍ତି। ଏ 60 ପଉଟି ଘିଅ ହବ ନା ରାଧା ନାଚିବେ। ଏଇଟା ଗୋଟେ ଆମର ଢଗ ଭଳିଆ ଅଛି ଯେ 60 ପଉଟିର ଘିଅ ହେଲେ ଯାଇକି ରାଧା ନାଚୁଥିଲେ। ତ ମାନେ ବହୁତ କିଛି ସରଞ୍ଜାମ ହେଲା ପରେ ଯେତେବେଳେ ଗୋଟେ କାର୍ଯ୍ୟ ସମ୍ଭବ ହୁଏ, ସେତେବେଳେ ତାକୁ ଏଇଭଳି ଆମେ ରୂଢ଼ି ବ୍ୟବହାର କରିଥାଉ। ବର୍ତ୍ତମାନ ମାଟ୍ରିକୁଲେସନ ପରୀକ୍ଷାର ନାମ ସେ ସମୟରେ ଏଣ୍ଟ୍ରାନ୍ସ ଥିଲା। ମୋ ପୂର୍ବରୁ ବାଣପୁରର 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମନୁଷ୍ୟରେ ଗଣା ହୁଅନ୍ତି, ତାଙ୍କୁ ଦେଖିଲେ ଜଣାଯାଉଥିଲା। ତାଙ୍କ ଦ୍ୱାରେ ଶହ ଶହ ଲୋକ ରୁଣ୍ଡ ହୁଅନ୍ତି। ମାନେ ଜଣେ ମେଟ୍ରିକ ପାସ୍ କରିଥିଲେ ବୋଲି ତାଙ୍କ ଦୁଆର ମୁହଁରେ ସବୁ ରୁଣ୍ଡ ହୁଅନ୍ତି। 10-50 ସରବରାକାର ତାଙ୍କ ପାଖରେ ଯାଇ ଜୁଟନ୍ତି। ମାନେ ଯୋଉମାନେ ଟିକେ ନେତା ସ୍ଥାନୀୟ ଲୋକ, ସେମାନେ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତି। ତାଙ୍କ ମୁହଁରୁ ପଦେ କଥା ଶୁଣିବାକୁ ଲୋକେ ଚାହିଁଥାନ୍ତି। ସେ ଖୋରଧା କଚେରୀରେ କିରାନୀ କାମରେ ରହିଥିଲେ। ତାଙ୍କ ପଛକୁ ମୁଁ ମଧ୍ୟ ଆଉ ଜଣେ ବାହାରିବି ବୋଲି ମୋର ପୁରୀରେ ପଢିବା ବେଳକୁ ଅନେକେ ଧରିନେଲେ। ସେଥିପାଇଁ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ଟିକିଏ ଦୟା ରଖିଥିବଟି। ମାନେ ଗାଁ ଲୋକମାନେ ଯେତେବେଳେ ଜଣେ ବାହାରକୁ ପଢିବା ପାଇଁ ଯାଉଥିଲା, ବଡ଼ ମାନେ ଟିକେ ଅଧିକ ପାଠ ପଢୁଥିଲା କି କିଛି ଗୋଟେ ନୂଆ କରୁଥିଲା, ସେତେବେଳେ ତାକୁ ସେମାନେ ଗୋଟେ ବହୁତ ବଡ଼ ଭାବୁଥିଲେ। ଏବଂ ସେ ଆସିଲା ମାନେ ଘେରିଯାଇକି, ତୁ ଯଦି କିଛି ଗୋଟେ ଭଲ କରୁ ତାହେଲେ ଆମ କଥା ଟିକେ ବୁଝିଦେବୁ, ଆମକୁ ଟିକେ ଦେଖିଦେବୁ, ଆମକୁ ଟିକେ ରାସ୍ତା ଦେଖେଇଦେବୁ। ତ ଏଇଭଳିଆ ଆଶା ରଖୁଥିଲେ। କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା। ଅଥଚ ମୁଁ ଦେଖିଲି ଯେ ମୋ ହାତ ପାଉନାହିଁ। ସୁତରାଂ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ମୋତେ ଜଳିବାକୁ ହେଲା। ନୈରାଶ୍ୟ ବହ୍ନି ମାନେ ନିରାଶାର ନିଆଁ। ତୁମେ ଦେଖିବ ଯେତେବେଳେ ତୁମେ ଗୋଟେ ଜିନିଷ ଚାହୁଁଥିବ ଆଉ ତୁମର ପୂର୍ଣ୍ଣ ହେଇପାରୁନଥିବ, କିଛି ସୁଯୋଗ ନଥିବ, ସେତେବେଳେ ତୁମେ ନିଶ୍ଚିତ ଭାବରେ ତୁମକୁ ଲାଗିବ ଯେ ବୋଧେ ମୁଁ ଏଇଟା କରିପାରିବିନି। ସେଇଭଳି ଲେଖକଙ୍କୁ ତାଙ୍କର ଘରର ଯୋଉ ଅସୁବିଧା ଥିଲା, ସେଥିରେ ସିଏ ତାକୁ ପରିପୂର୍ଣ୍ଣ କରିବାର କୌଣସି ଆଶା ଦେଖିପାରୁନଥିଲେ। ତେଣୁ ଶେଷରେ ଅତି ଆକସ୍ମିକ ଭାବରେ ଦିନେ ଆକାଶ କଇଁଆ ଚିଲିକା ମାଛ ସଂଯୋଗ ଘଟିଲା। ଦେଖ ଛୁଆମାନେ, ତୁମେ ନିଜେ ବି ଉପଲବ୍ଧି କରୁଥିବ, ଆକାଶରେ କଇଁଆ ହବ, ଆକାଶରେ କଇଁଆ ଗଛଟା ଥିବ ଆଉ ଚିଲିକାରେ ମାଛ। ତ ସେଇଭଳି ଖାଇବା ପାଇଁ ଯେତେବେଳେ ମନ ହବ, ସେତେବେଳେ ତୁମେ ତାକୁ ଆଣିକି ଖାଇବାଟା କେତେ ସହଜ ତୁମେ ଅନୁଭବ କରିପାରୁଥିବ ମୁଁ ଭାବୁଛି। ତ ଆମେ ସାଧାରଣ ଏଇନା ଯୋଉ ଲକଡାଉନ COVID-19 ପାଇଁ ଗୁପଚୁପ ଟିକେ ବି ଖାଇପାରୁନେ, ତ ଆକାଶ କଇଁଆ ଚିଲିକା ମାଛ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ତ ସେଇଭଳି ଅସମ୍ଭବକୁ ସମ୍ଭବ କରିବା, ତାକୁ ଆମର କୁହାଯାଏ ଆକାଶ କଇଁଆ ଚିଲିକାର ମାଛ। ତ ମୁଁ ପୁରୀରେ ନାମ ଲେଖାଇବାକୁ ଗଲି, ତ ତାଙ୍କର ଆକାଶ କଇଁଆ ଚିଲିକା ମାଛର ସଂଯୋଗ ଘଟିଲା, ସେଇ କଥା ସେ କହୁଛନ୍ତି। ମାନେ ପୁରୀରେ ଯୋଉ ମେଟ୍ରିକ ପରୀକ୍ଷା ପାଇଁ ପଢିବା ପାଇଁ ଯିବା କଥା, ସେଠି ଯାଇକି ସେ ପହଞ୍ଚିଲେ। ମୁଁ ନୀତି ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସେ। ଦିନେ ଖରଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଗଲେ। ତ ସେତେବେଳେ ତହସିଲଦାର ମାନେ ଏବେ ତୁମର ସିନା ଡିଓ, ବିଓ ବିଭିନ୍ନ ପ୍ରକାର ପଦପଦବୀ ହେଲାଣି, ସେତେବେଳେ ସେମିତି ନଥିଲା। ଜଣେ ଉଚ୍ଚ ପଦସ୍ଥ କର୍ମ ମାନେ ଚାକିରିଆ ଯାଇକି ପରିଦର୍ଶନ କରୁଥିଲେ। ଯାହାଙ୍କୁ ନିର୍ଦ୍ଦେଶ ଦିଆହେଉଥିଲା ସ୍କୁଲ ପରିଦର୍ଶନ ପାଇଁ, ସେ ଯାଉଥିଲେ। ତେଣୁ କିଏ ଯାଇଥିଲେ ନା ତହସିଲଦାର, ଯାହାଙ୍କଠୁ ତୁମେ ସାର୍ଟିଫିକେଟ ସବୁ ଆଣୁଛ, କାଷ୍ଟ ସାର୍ଟିଫିକେଟ, ସେଇ ତହସିଲଦାର ଯାଇକି ପରିଦର୍ଶନ କଲେ। ମୁଁ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ନ ଯାଇ ସେଠାରେ କାହିଁକି ଘୁଷୁରୁଛି, ସେ ପଚାରିଲେ ମୋତେ। ଶିକ୍ଷକଙ୍କ ଠାରୁ ଉତ୍ତର ପାଇବା ପରେ ସେ ଟିକିଏ ଭାବି କହିଲେ ଯେ ଆଙ୍କର ବହୁତ ମାନେ ଇକୋନୋମିକାଲି ସେ ବହୁତ ପୋର୍ ବା ତାଙ୍କର ଆର୍ଥିକ ସ୍ଥିତି ଭଲ ନଥିଲା। ତେଣୁ ତାଙ୍କୁ ସେ ପଢ଼ିବା ପାଇଁ ବାହାରକୁ ଯାଇପାରୁନାହାନ୍ତି ବୋଲି ତାଙ୍କ ଶିକ୍ଷକ କାହାକୁ କହିଲେ? ସେ ଯୋଉ ଆସିଥିଲେ ଯିଏ ତହସିଲଦାର, ତାଙ୍କୁ କହିଲେ। ତ ସେଇଠୁ ସିଏ ଟିକେ ଭାବିହେଲେ, କହିଲେ, ଆଚ୍ଛା, ମୁଁ ତାର ବ୍ୟବସ୍ଥା କରିବି। ସେ ଟିକେ ସାହାଯ୍ୟ କରିବେ ବୋଲି ଭାବିଲେ। ଯଥା ସମୟରେ ସେ ଗୋଟାଏ ବ୍ୟବସ୍ଥା କଲେ ମଧ୍ୟ। ରାମକୃଷ୍ଣ ବୋଷଙ୍କ ନିକଟକୁ ପୁରୀକୁ ମୋ ହାତରେ ଖଣ୍ଡିଏ ଚିଠି ଦେଲେ। ଜଣେ ରାମକୃଷ୍ଣ ବୋଷ, ସେ କ'ଣ ଥିଲେ ନା ପୁରୀର ଜଣେ ଖ୍ୟାତନାମା ଓକିଲ ଥିଲେ। ତ ତାଙ୍କ ପାଖକୁ ଗୋଟେ ଚିଠି ଦେଲେ ତାଙ୍କ ହାତରେ। ତ ସିଏ ହେଲେ ରାମକୃଷ୍ଣ ବୋଷ, କଟକର ସେ ଯୁଗର ଖ୍ୟାତନାମା ଓକିଲ, ହରିବଲ୍ଲଭ ବୋଷଙ୍କ ପୁତୁରା ସିଏ। ସେ ଆଉ ଜଣେ ଖ୍ୟାତନାମା ଥିଲେ। ସେ ଶଶିନିକେତନରେ ରହୁଥିଲେ। ପୁରୀର ଗୋଟେ ଭଲ ସ୍ଥାନ ହେଲା ଶଶିନିକେତନ, ଯୋଉଠି ଜଜ୍ ମାନେ ରହନ୍ତି ଏବେ। ତ ସେଇଠି ସେ ରହୁଥିଲେ। ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ନିଧି ମାନେ ସମ୍ପତ୍ତି। ପିଲା ପଢେଇଥିଲି ତୁମକୁ ମୁଁ, ନିଧି ମାନେ ହେଉଛି ସମ୍ପତ୍ତି। ତେଣୁ ଦରିଦ୍ର ପରିବାରର ବଡ଼ ସମ୍ପତ୍ତି ହେଉଛନ୍ତି ତାଙ୍କର ସନ୍ତାନ ମାନେ। ତ ଏବେ ବି ମୁଁ କହିବି, ସନ୍ତାନ ମାନେ ବାପା ମାଙ୍କର ସବୁଠୁ ବଡ଼ ନିଧି, ସମ୍ପଦ। ତୁମେ ଯେମିତି ସେମିତି। ବୟସରେ ମୋ ଠାରୁ 10 ବର୍ଷ ସାନ ମୋର ଗୋଟିଏ ଭଉଣୀ ଥିଲା। ତାଙ୍କର ଗୋଟେ ସାନ ଭଉଣୀ ଥିଲା, ତାଙ୍କର 10 ବର୍ଷ ସାନ। ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି। ବର୍ତ୍ତମାନ ନାରୀ ଜାତି ନିଜ ଦାବି ପ୍ରତିଷ୍ଠିତ କରିବାକୁ ବସୁଛି। ତାର ଫଳାଫଳ ଯଥା ସମୟରେ ଜଣାଯିବ। କିନ୍ତୁ ବିଧାତା ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ଲଦିଛି, ତାକୁ ବହନ କରି ସେ ଖୁବ୍ ଉଚ୍ଚକୁ ଉଠିପାରିବ, ସେ ବାଟ ଏବେ ପ୍ରାଞ୍ଜଳ ଦିଶି ନାହିଁ। ତ ସେତେବେଳେ ସମୟରେ ନାରୀମାନଙ୍କ କଥା ସେ କହୁଛନ୍ତି। ସେହି କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷେ ଗର୍ବର ହେତୁ। ତାହାରି ଯୋଗେ ନାରୀର ମହତ୍ଵ ଏତେ ବଢ଼ିଛି। ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ଶକ୍ତି ସୃଷ୍ଟି ସର୍ଜନା କରୁଛି। ଅର୍ଥାତ୍ ଦୁର୍ଗାଙ୍କୁ ତୁମେ ଦେଖିଥିବ, ଶକ୍ତିର ପ୍ରତୀକ ରୂପରେ ଆମେ ପୂଜା କରୁ। ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର ପଡ଼ିଛି ପୁରୁଷ କାନ୍ଧରେ। ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ପ୍ରଭୃତି କେତେକ ସ୍ଥାନରେ ନାରୀମାନେ ପୁରୁଷଙ୍କୁ ଘରେ ରଖାଇ ନିଜେ ବାହାରର ସକଳ କାର୍ଯ୍ୟ ନିର୍ବାହ କରନ୍ତି। ଆମ ଭାରତରେ ସିନା ପୁରୁଷମାନଙ୍କ କାନ୍ଧରେ ସବୁ ଘରର ବୋଝ ଥାଏ, କିନ୍ତୁ ଗ୍ରୀନଲ୍ୟାଣ୍ଡ ଆଉ ସୁଇଜରଲ୍ୟାଣ୍ଡରେ ତାଙ୍କର ପୁରୁଷମାନେ ଘରେ ରହନ୍ତି, ସବୁ ରୋଷେଇବାସ କରନ୍ତି, କିନ୍ତୁ ନାରୀମାନେ ଯାଆନ୍ତି ବାହାରକୁ, ସବୁ କାମ କରନ୍ତି। ଏପରିକି ଜୀବିକା ଅର୍ଜନ କରି ମଧ୍ୟ ଆଣନ୍ତି। ପୁରୁଷମାନେ ଘରଧନ୍ଦା ବୁଝନ୍ତି, ସନ୍ତାନର ଲାଳନ ପାଳନ ଭାରି ମୁଣ୍ଡାନ୍ତି। ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ତଥାପି ମାନବ ସମାଜରେ ସଚରାଚର କୁଟୁମ୍ବ ପୋଷିଲା କାମ ପୁରୁଷର, ନାରୀର ନୁହେଁ। କିନ୍ତୁ ଇନ୍ ଜେନେରାଲ ବା ସାଧାରଣ ଭାବରେ ଯଦି ଦେଖାଯାଏ, ପୁରୁଷ ହିଁ ପରିବାରର ଭରଣ ପୋଷଣର ଯୋଉ ଦାୟିତ୍ୱ ବହନ କରେ। ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା। ତାହେଲେ ଯିଏ ଭାର ବହନ କରେ, ତାକୁ କ'ଣ କୁହାହଉଛି? ଭର୍ତ୍ତା ହେଲା। ଆଉ ବିବାହିତ ଝିଅ ହେଉଛି ଭାର୍ଯ୍ୟା। ଯିଏ କ'ଣ କରେ? ସିଏ ବି ଘରର ଭାର ବହନ କରେ। କେବଳ ସେତିକି ନୁହେଁ, ହିନ୍ଦୁ ସମାଜରେ ପୁଅ ପିଣ୍ଡ ଦେବାକୁ ଅର୍ହ। ଦେଖ ଛୁଆ, ଏଠି ଅର୍ହ ଶବ୍ଦର ଅର୍ଥ ହଉଛି ଯୋଗ୍ୟ। ଅର୍ହ ମାନେ ଯୋଗ୍ୟ। କେବଳ ସେତିକି ନୁହେଁ, ହିନ୍ଦୁ ସମାଜରେ ପୁଅ ପିଣ୍ଡ ଦେବାକୁ ଯୋଗ୍ୟ। ଆମର ଜାଣିଥିବ, ସେଇଥିପାଇଁ ଯୋଉ ଆମର ପୁଅ ଖୋଜନ୍ତି ସମସ୍ତେ, ଝିଅମାନଙ୍କୁ ଟିକେ ହେଇଗଲେ ମନ ଦୁଃଖ ହେଇଯାଏ, ମୁହଁ ଶୁଖିଯାଏ। ମୁହଁ ତ ଶୁଖଉନି ହେଲା, ମୁଁ ଝିଅମାନଙ୍କୁ ବି ସମାନ ପ୍ରାୟୋରିଟି ଦିଏ। ପୁଅମାନେ ଯେମିତି, ଝିଅମାନେ ମଧ୍ୟ ଆମ ସମାଜରେ ସେମିତି। ତେଣୁ ତୁମେ ମନ ଦୁଃଖ କରିବନି ଆଦୌ, ହେଲା। ପିଣ୍ଡ ଦେବାକୁ ଅର୍ହ ବିବେଚିତ ହେଉଥିବା ଯୋଗେ ଝିଅଠାରୁ ତାର ଆଦର ଅଧିକ ହୋଇପାରେ। କିନ୍ତୁ ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା ହେଲା। କାହିଁକିନା ଝିଅକୁ ବାହା ଦେବା ପାଇଁ ପଡ଼େ ଏବଂ ତାର ବାହାଘର ସହିତ ତାକୁ ଅନେକ କିଛି ଯୋଉ ଦେବା ପାଇଁ ପଡ଼େ। ସେଥିପାଇଁ ବାପା ମା ମାନେ କିଛି ଜଣ, ଆମ ସମାଜରେ ଯୋଉ ଅନ୍ଧବିଶ୍ୱାସ ରହିଛି ଯେ ଝିଅ ଜନ୍ମ ହେଲେ ତା ପର ଘରକୁ ଯିବ। ଏବଂ ତାକୁ ସବୁ କିଛି ଦେଇକି ବିଦା କରିବା ପାଇଁ ପଡ଼ିବ, ବାପା ମା ମାନେ ଗରିବ ହେଇଯିବେ, ଏମିତି କିଛି ଜଣ ଭାବନ୍ତି, ସମସ୍ତେ ଭାବନ୍ତିନି। ତ ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ମଣନ୍ତି, କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ୍ ସମ୍ଭବପର ହୁଏ। ଏଇଟା ଗୋଟେ ସମସ୍ୟା ପ୍ରକୃତରେ। ଝିଅ ହେଲା ମାନେ ତାକୁ ବାହା ଦେବ, ପୁଣି ତାକୁ ଭଲ ପୁଅ ମିଳିଲା କି ନାହିଁ, ସେଇଟା ଗୋଟେ ସମସ୍ୟା ସମାଜରେ। ପୁଅମାନଙ୍କୁ ଅବିବାହିତ ଅବସ୍ଥାରେ ଯେତେ ବୟସ ପର୍ଯ୍ୟନ୍ତ ରଖି ହୁଏ, ଝିଅମାନଙ୍କୁ ରଖି ହୁଏ ନାହିଁ। ଝିଅ ଠିକ୍ 20-22 ହେଲା ବେଳକୁ ବାପା ମାଙ୍କ ମୁଣ୍ଡରେ ଟେନସନ୍ ଯେ କେମିତି ତାକୁ ବାହା ଦେବି, ଯୋଗ୍ୟ ପାତ୍ରଟିଏ ଖୋଜିବି, ଏ କଥା ଚିନ୍ତା କରନ୍ତି। ନାରୀର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। ଝିଅର ଆଚରଣ ଯୋଗେ ଅନେକ ବାପ ମା ସମାଜରେ ଲାଞ୍ଛନା ଭୋଗିବାର ଦେଖାଯାଏ। ଦେଖ, ପୁଅମାନେ ବଦମାସି କରନ୍ତି, କିନ୍ତୁ ତାଙ୍କ ବାପା ମାଙ୍କୁ ଯେତେ ନିନ୍ଦିତ କରାଯାଏନି, ଝିଅମାନେ ଯଦି କେଉଁଠି କିଛି ଟିକେ କରିଦେଲେ ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ଆସିକି ଚର୍ଚ୍ଚା ଆଲୋଚନା ହୁଏ, ଯୋଉଟାକି ବର୍ତ୍ତମାନ ଟିକେ କମିଗଲାଣି ପୂର୍ବାପେକ୍ଷା। ତ ପୂର୍ବ କାଳରେ ବହୁ ମାତ୍ରାରେ ଥିଲା। ତ ସେଇ କଥା ଲେଖିଛନ୍ତି ଲେଖକ। ଝିଅ ଅପକ୍ଷେ ତାହା ମାରାତ୍ମକ ସ୍ଖଳନ। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ପୁଅ ଯଦି କିଛି ଭୁଲ କରେ ତାହେଲେ ତାକୁ ପୌରୁଷ, ତାର ପୁରୁଷତ୍ୱ ଠିକ ଅଛି, ସେ ସେଥିପାଇଁ ଏମିତି କରିପାରୁଛି। କିନ୍ତୁ ଝିଅ ଯଦି କରେ ତାକୁ କ'ଣ କୁହାଯାଏ ନା ତାର ମାରାତ୍ମକ ଚରିତ୍ର ସ୍ଖଳନ ହେଲା ବୋଲି ତାକୁ କୁହନ୍ତି। ହେ, ସେଟା ଭଲ ଝିଅ ନୁହେଁ, ଏଟା ବଦମାସଟା, ଏଟା ସେଟା, ଏମିତି ଦୁନିଆ କଥା ଲୋକମାନେ ଆଲୋଚନା କରନ୍ତି। ସେଇ କଥା କୁହାହଉଛି। ଝିଅକୁ ଘରେ ନ ରଖି ବିବାହ କରାଇଦେବା ନିମନ୍ତେ ବାପ ମା ଯେ ବ୍ୟାକୁଳ ହୁଅନ୍ତି, ବରପାତ୍ର ମାନେ ସେଥିରୁ ଲାଭ ଉଠାଇବାକୁ ବସନ୍ତି। ଯଦି ବାପା ମା ଟିକେ ବ୍ୟସ୍ତ ହେଇଗଲେ ଝିଅ ବାହା କରିବେ, ତାହେଲେ ପୁଅ ଘର ଡିମାଣ୍ଡ କଲେ, ଆମକୁ ଏମିତି ଦିଅ, ଆମକୁ ସେମିତି ଦିଅ, ଏଟା ଦେଲ, ସେଟା ଦିଅ। ତ ବହୁତ ସମସ୍ୟା ଆସେ, ଯୋଉଟାକି ବର୍ତ୍ତମାନ ଟିକେ କମିଗଲାଣି। ଯୌତୁକ ପ୍ରଥା ଥିଲା କିଛି ବର୍ଷ ପୂର୍ବରୁ, ଲୋକମାନେ ବହୁ ମାତ୍ରାରେ ଯୌତୁକ ଯାତନାରେ ନିର୍ଯାତନାରେ ଝିଅମାନଙ୍କୁ ଜାଳି ପୋଡ଼ି ମାରି ଦଉଥିଲେ। ତ ବର୍ତ୍ତମାନ ସମାଜରେ ଆଉ ସେସବୁ ଏତେ ଦେଖିବା ପାଇଁ ମିଳୁନି। ତୁମ ବେଳକୁ ପରିବର୍ତ୍ତନ ହେଇଗଲାଣି ବହୁତ, ଲୋକମାନଙ୍କର ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେଇଛି। ଯାହା ବି ହଉ, ତ ଆମେ ସେତେବେଳକା କଥା ପଢୁଛେ, ଗୋଦାବରୀଶ ମିଶ୍ରଙ୍କ ସମୟର କଥା। ଆଜିକାଲି ଝିଅମାନେ ଅବିବାହିତା ରହିବାକୁ ଇଚ୍ଛା କରୁଥିବାର ଦେଖାଯାଉଛି। ବିବାହର ବୟସ ଆଇନରେ ବଢ଼ାଇ ଦିଆଯାଇଥିବା ଯୋଗେ ତାହା ସମ୍ଭବପର ହେଉଛି। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟାଏ ବଡ଼ ସାମାଜିକ ସମସ୍ୟା। ପାରିବାରିକ ଜୀବନ ଯଥାର୍ଥ ଆଦର୍ଶ କି ନା ବର୍ତ୍ତମାନ କ୍ରମେ ସନ୍ଦେହ ବିଷୟ ହୋଇପଡ଼ିଛି। ପୁରୁଷଙ୍କ ପରି ନାରୀମାନେ ରାଜନୀତି କ୍ଷେତ୍ରରେ ବଡ଼ ବଡ଼ ପୀଠରେ ବସିବାକୁ ଆରମ୍ଭ କଲେଣି। ତଥାପି ଝିଅ ଅପେକ୍ଷା ପୁଅର ଆଦର ରହିଛି। ଦେଖ ପିଲାମାନେ, ଏଇଟା ତୁମେ ବି ଉପଲବ୍ଧି କରୁଥିବ। ବର୍ତ୍ତମାନ ବି କିଛି ଲୋକ ଅଛନ୍ତି ଯେଉଁମାନେ ଖୋଜୁଛନ୍ତି ଯେ ଆମର ପୁଅଟିଏ ହଉ, ଝିଅ ହେଲା ବେଳକୁ ଟିକେ ତାଙ୍କ ମନ ଦୁଃଖ ହେଇଯାଉଛି। ତ ସେଇ କଥା ସେତେବେଳେ ସମାଜରେ ଯେମିତି ଥିଲା ସେଇ ବିଷୟରେ କବି ସୂଚେଇଛନ୍ତି। ତ ପରବର୍ତ୍ତୀ ସମୟରେ ଆମେ ଆଉ ପଢ଼ିବା କେମିତି ତାଙ୍କ ଜୀବନଶୈଳୀ, ତାଙ୍କ ଘର କଥା ସେ ଲେଖିଛନ୍ତି, ସେଇଥିରେ ସମାଜ କଥା ମଧ୍ୟ ଲେଖିଛନ୍ତି। ଆମେ ତ ଜାଣିଛୁ ସାହିତ୍ୟ ହେଉଛି ସମାଜର ଏକ ଦର୍ପଣ। ସମାଜର ଯଦି ଆମେ ଦେଖିବାକୁ ଚାହୁଁ କାହା ମାଧ୍ୟମରେ ଦେଖିବୁ? ସାହିତ୍ୟ ମାଧ୍ୟମରେ। ଯେମିତି ନିଜର ଆମେ ସ୍ୱରୂପ ଦେଖିବା ପାଇଁ ଦର୍ପଣଟିଏ ବ୍ୟବହାର କରୁ, ସେମିତି ସମାଜର ସ୍ୱରୂପ ଦେଖିବା ପାଇଁ ହେଲେ ଆମେ ସାହିତ୍ୟ ମନ୍ଥନ କରୁ। ତ ଆଜି ପାଇଁ ଏଇଠି ରଖିବା ପିଲାମାନେ। ପୁଣି ପରବର୍ତ୍ତୀ ଶ୍ରେଣୀରେ ଆମେ ପଢ଼ିବା ସେଇ ବାମନର ହାତ ଆକାଶର ଚନ୍ଦ୍ର, କେମିତି କବି ନା ଲେଖକ ତାଙ୍କ ସ୍ଥାନରେ ପହଞ୍ଚିଛନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।